ମୟୂରଭଞ୍ଜିଆ ମାୟା ମାୟା ହେଇକି ରହିବ। ଆମେ ବାଲେଶ୍ୱର ଆଉ ଜଳସେଚୁଆ ସହିତ ଲାଗିବ, ବାଲି ଆଉ ଜଳ ଖୁଇକି ମାରିବା, ବୁଝିଲୁ? ଏଇରେ ବେଲେଇ ପୁଅ କାଳୁ କଣ କହିଲୁ ମୟୂରଭଞ୍ଜିଆ ମାୟା। ତୁ ବେଳେ ମୟୂରଭଞ୍ଜକୁ ଆସିକି ଦେଖ ନା, ତୋତେ ବୁଢା ବଳଙ୍କ ଘର ମାରି ଗୋଦାପୁରରେ ପକେଇ। ତୁ ମାଗିଆ ବାଣ୍ଡ ଛୁଡ଼ି ପକେଇବୁ ସବୁ। और अभी तो रुको, क्लाइमैक्स अभी बाकी है। ମାଗିଆ ପେଲେଇ ପୁଅ କାହାକୁ କହୁଛୁ? ତ ମାକୁ ମୁଁ ପେଲିଥିନି, ସେଇ ପାଇଁ ଶଳା ମତେ ପେଲେଇ ପୁଅ କହୁଛୁ। ମାଗିଆ ତୋହରି ମୟୂରଭଞ୍ଜକୁ ଯାଇକି ଘୁରିକି ଦେର ଥର ଆଇଛି ବେ। ତୁ ମାଗିଆ ମୋ ଦେଖା ପାଇବୁନି ହେଲା। ତୋହରି ମୟୂରଭଞ୍ଜ ତୋହରି ଆଗ ଦେଇକି ମୁଁ ଦିଥର ଯାଇଛି। ଆଉ ଗୋଟେ ତୋ ସାଙ୍ଗରେ ସେ ଯାଏନି, ତା ନାଁ ମାଗିଆ ମୁଁ ତା ଖାଲି ଭାଇ ତ କହୁଛୁ ମୋ ସହ ଲାଗନି। ଯାହା ବି କରୁଛୁ ତୁ ତୋ କାମ କର, ମୁଁ ମୋ କାମ କରୁଛୁ, ବୁଝୁଛୁ ନା? ତୁ ଯଦି ମୋ ସହ ଲାଗିବ କାଳେ କିସ କିସ ହେଇଯିବ ଭାଇ, ସେଟା ମୁଁ ବି ଜାଣିନି ତୁ ବି ଜାଣିନୁ, ବୁଝଛୁ? ଆଉ କିଏ କହୁଛୁ ମୟୂର ବୁଢା ବଳଙ୍କର ମାରିବ ଗୋଦାବର, ତୁ ମାଣ୍ଡ ସବୁ ଛୁଡ଼ି ପକେଇବୁ। ତୁ ବୁଢା ବଳଙ୍କ ନଦୀ ନା ସମୁଦ୍ର ନା ତ ଘର ପଚା ଗଡ଼ିଆ କହୁଥିବୁ, ଏରକ ନିଶାଡ଼ି ହେଇଥିବୁ। ସେଇ ବଣ ଭିତରେ ତୋତେ ପେଲିମି ଜାଣୁନା ମାଗିଆ। କହିଲା ବୁଢା ବଳଙ୍କ ମାରିବ ଗୋଦାବରରେ ବସିବ, ବାଣ୍ଡ ତୁ ଛୁଡ଼ି ପକେଇବୁ। ମତେ ଯାହା ମୁଁ ଡରିଗନି ସଳା, ମୁଁ ଆଉ ଘରୁ ବାହାରିମିନି ବାଣ୍ଡ, ମୁଁ ଆଉ ଘରୁ ବାହାରିମିନି ତୋ ଯୁଗୁରୁ। ଗୋଟେ ଭିଡ଼ିଓ ଦଉଛି ତୁ ନିଜେ ଦେଖ ବେ। ତୋହରି ତୁ ଯେ ହାତୀକୁ ନେଇ ଗର୍ବ କରୁଛୁ, ସେଇ ହାତୀ ତତେ ହିଁ ମାରୁଛୁ, ଦେଖ ଟିକେ ଦେଖ। ଦେଖିଲୁ ତ କେବେ ମାରୁଛୁ ଶଳା ତତେ, ତୋହରି ହାତୀ ତୁ ଯାହାକୁ ନେଇ ଗର୍ବ କରୁ ସେଇ ତତେ ଆଜି ମାରୁଛୁ ଜାଣୁନା? ଯେ ଦେଖ ତ ଅଟୋ ଫଟୋ ନାହିଁ ତ ନଉଟିଛି, ସେଟା ଗାଡ଼ି କଚାଡ଼ି କଚାଡ଼ି ମାରୁଛୁ, ଦେଖିଲୁ ଭାଇ? ଭାଇ ପେଲେଇ ପୁଅ ଏସବୁ କିଛି ନୁହେଁ ରେ ଭାଇ। ତୁ ଆଜି ତତେ ମୁଁ ରଷ୍ଟ ତୁ କାଲି ମତେ ମାରିବୁ, ଏମିତି ଏସବୁ କିଛି ଭଲ କଥା ନୁହେଁ ରେ। କିଛି ବି ଭଲ କଥା ନୁହେଁ। ମୁଁ କହୁଛୁ ଯେଟା ଶୁଣ, ମନ ଦେଇକି ଶୁଣ, ମୁଁ ତ ଯାଇ ଲେଖିକି ରଖ। ତୁ ତୋ କାମ କର, କାହିଁକିନା ତୁ ଯଦି ଟିକେ ଭଲ କାମ କରିଦେବୁ ନା, ତୋ ପଛରେ ଲୋକ ତ ପଛରେ ଲାଗିଯିବେ। ଗୋଟେ ଖାଲି ଖରାପ କାମ କରିଦେବୁ ନା, ଛକରେ ଭାଇ ତ ନା ଇଏ ବେ ୟା ପୁଅ ଏମିତି ତା ପୁଅ ସେମିତି, ଲୋକ କଥା କେବେ ଧରିବୁନି ବେ। ମୁଁ କହୁଛୁ ଶୁଣ, ପାଠ ପଢ, ଭଲ ମଣିଷ ହ। ମୁଁ କିଛି ମାନୁନି, କିଛି ମୋ ଲାଇଫ ମୋର ସବୁ ବର୍ବାଦ ପୁରା, ବୁଝିପାରୁଛୁ ନା? ମୁଁ ଯାହା କହୁଛୁ ଶୁଣ, ତୋହରି ହାତୀ ଭାଇ ଆଜି ତତେ ମାରୁଛୁ ନା, ଯେ କହିଦିନ କିଛି ଜିନିଷକୁ ତୁ ଗର୍ବ କରିବୁନି। ଗର୍ବ ଯିଏ କରିବ ଭାଇ ତାର କିଛି ନାହିଁ। କହୁଛୁ ଲାଗନି ଭାଇ, ଗଲା କିସ ନାହିଁ କିସ କରିବି ଭାଇ, ସେଟା ଭଗବାନ ବି ଜାଣନ୍ତିନି। ଭଲସେ ରହୁଛୁ, ଜୟ ଜଗନ୍ନାଥ।